ভুল ହେଇଗଲା ତତେ ଭଲ କିରେ ଶୁକୁଟା କିରେ କାନ୍ଦୁଛୁ କଣ? କଲେଜରେ ପଢିଲା ବେଳେ ଯୋଉ ଝିଅକୁ ଭଲ ପାଉଥିଲି ତା ନାଁରେ ସେତେବେଳେ ଟାଟୁ କରିଦେଇଥିଲି। ସିଏ ତ ଧୋକା ଦେଇକି ପଳେଇଲା, ଟାଟୁଟା ରହିଗଲା। ରହିଯାଉ। ଆରେ ଆଜିକାଲିକା ଯୁଗରେ ପିଲା ଛୁଆ ରହିଯାଉଛି, ମନ ଦୁଃଖ ନାହିଁ, ବିନା ଟେନସନ ରେ ପଳଉଛନ୍ତି। ଟାଟୁଟା ରହିଯାଇଛି ବୋଲି ଏମିତି ହଉଛୁ। କାନ୍ଦୁଛୁ ଗୋଟା ଭେଣ୍ଡିଆ ଟୋକାଟା ହେଇକି। ଜାଣିଲ ଦାଦି, ବାହାଘର ବ୍ୟସ୍ତ ଭିତରେ ଏ ଟାଟୁ କଥାଟା ଭୁଲି ଯାଇଥିଲି। ମୋ ସ୍ତ୍ରୀ ଦେଖିକି କହିଲା ଆଉ ଇଏ ଯୋଉ ଛାତିରେ ଯୋଉ ଟାଟୁ କରିଛ, ଯାହା ନାଁ ଲେଖିଛ, ସିଏ କିଏ? ସେ ଅସୁବିଧା କଥା ତ କହିନି। ମୋ ବାହାଘର ପାଇଁ 30 ବର୍ଷ ହେଲାଣି, ମୁଁ କାଗଜରେ ତା ନାଁ ଲେଖି ପାରୁନାହିଁ, ବୁଝିଲୁ। କିଏ ଯଦି କିଏ ତା ନାଁ ଧରି ଡାକି ଦଉଛି, ମୁଁ ଚମକି ପଡୁଛି। ଆଉ ଏଇ ଗୋଟେ କଥା, ସେ ଝିଅଟା ନାଁ ତୁ ନିଜ ସ୍ତ୍ରୀ ଭାବିକି ଛାତିରେ ଲେଖି ଦେଇଛୁ। ହଉ ଛାଡେ, ତାପରେ କଣ ହେଲା କହିଲୁ ଦେଖି। ମୁଁ କିଛି କୁଆଡୁ ନ ପାଇକି ମୁଁ କହିଲି ଆମର ଯୋଉ ଝିଅ ହବ ତା ନାଁ ରଙ୍ଗଲତା ଦେବି ବୋଲି ଟାଟୁ କରିଦେଇଥିଲି। ବୁଝିଲି ଶୁକୁଟା, ମୁଁ ଭାବିଥିଲି ତୋର ବୁଦ୍ଧି ସୁଦ୍ଧି ନାହିଁ। ଟୋକା ଖଣ୍ଡେ ଏକା ଗୋଟେ ବୁଦ୍ଧି ଖଟେଇ କହିଦେଇଛୁ ନା ଆଉ। ଦାଦି, ସିଏ ସିନା ଜାଣିକି ଖୁସି ହେଇଗଲା, ଏ କଥାଟା ବା ମୋ ବୋଉ କାନକୁ ପଳେଇଲା। ଯାଉ, କଣ ଅସୁବିଧା ହେଲା? ବୋଉ କାନକୁ ଗଲା ଯାଉ ବୋଉ କାନକୁ। ଆରେ ନା, ସେ କଥା ନୁହଁ। ମୋ ବୋଉ କହିବା କଥା, ଯେମିତି ଲେଖିଛୁ ଏପଟରେ ଝିଅ ନା ଝିଅ ହବ ବୋଲି, ସେମିତି ଏପଟରେ ଲେଖ ଗୋଟେ ପୁଅ ହବା ପାଇଁ। ଆଜି କଣ କରିବି ମୁଁ କିଛି ବୁଝିପାରୁନି। ଆବେ କଣ ବୁଝିପାରୁନୁ? ଯେମିତି ସେ ଝିଅର ନାଁ ଏପଟ ଛାତିରେ ଲେଖିଛୁ, ସେମିତି ସେ ଝିଅ ଯାହାକୁ ବାହା ହେଇଛି ତା ସ୍ୱାମୀ ନାଁଟା ସେପଟ ଛାତିରେ ଲେଖିଦେ, କାମ ସେ ହବ। ସେମିତି କଣ ଲେଖି ହବ? ଶୁକୁଟା, ଆରେ ମୋ କଥା ମାନେ, ଇତିହାସରେ ତୁ ପ୍ରଥମ ଟୋକା ହବୁ ଯେ ନିଜ ଛାତିରେ ପ୍ରେମିକାର ନାଁ, ପ୍ରେମିକା ସ୍ୱାମୀର ନାଁ ଲେଖିକି ଗାଁ ଦାଣ୍ଡରେ ବୁଲୁଛି, ଛାତି କୁଣ୍ଠ ମୋଟ କରିକି, ଛାତି ଖୋଲିକିରି ବୁଲୁଛି। ଟୋକା କାନ୍ଦୁଛୁ। ଦୁଃଖ ମୋ ଭାଗ୍ୟରେ ଲେଖା।